ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୁପଚୁପ୍, ପାନିପୁରୀ କିମ୍ବା ପୁଚକା କୁହନ୍ତୁ, ତା'ର ରେସିପି ସେୟାର କରିବା ପାଇଁ ଯାଉଛି। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ସେଥିରେ ସବୁ ଟିପ୍ସ ଏବଂ ଟ୍ରିକ୍ସ ସହିତ ବତେଇବି, ଯେମିତିକି ଆପଣମାନେ ମଧ୍ୟ ଘରେ ଅତି ସହଜରେ ଗୁପଚୁପ୍ ବନେଇ ପାରିବେ। ଏହାକୁ ତ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି do ବନେଇବା ପାଇଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଦେଖନ୍ତୁ, ସେଥିରେ ନେଉଛି ଏଇ ବାଉଲ୍ରେ ମାପିକି ଗୋଟେ ବାଉଲ୍ ସୁଜି। ଆପଣ ଯେମିତିକା ସୁଜି ଚାହିଁବେ ସେମିତିକା ସୁଜି ନେଇପାରିବେ। ଦେଖନ୍ତୁ, ସେଇ ସମାନ ବାଉଲ୍ରେ ମାପିକି ମୁଁ ନେଇଛି ଅଧା ବାଉଲ୍ ମଇଦା। ଆଉ ତାପରେ ଦେଉଛି ବେକିଂ ସୋଡ଼ା। ମନେ ରଖିବେ, ବେକିଂ ପାଉଡ଼ର ଦେବେନି। ବେକିଂ ସୋଡ଼ା ମାତ୍ର ଆପଣଙ୍କ ଆଙ୍ଗୁଳିରେ ମାପିକି ଗୋଟେ ପିଞ୍ଚ ନେବେ, ଅଧିକା ନେବେନି। ଏବେ ଆମେ ଏହାକୁ ସବୁ ଭଲ ଭାବରେ ଆଗେ ହାତରେ ମିକ୍ସ କରି ନେବା। ଏହାକୁ ଆମେ ଗରମ ପାଣିରେ ଚକଟିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ପାଣିକୁ ଗରମ କରି ନେଇଛି। ଏଥିରେ ଆଗେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ମିକ୍ସ କରିବା। ଏକାଥରେ ସବୁତକ ପାଣି ଦେବେନି। ଯେହେତୁ ପାଣି ଟିକେ ଗରମ ଅଛି, ସେଥିପାଇଁ ଆମେ ପ୍ରଥମେ ଏହାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା। ତାପରେ ଭଲ ଭାବରେ ମିଶିଗଲା ପରେ ଏହାକୁ ହାତରେ ଚକଟି ନେବା। ଏହାକୁ ଅଧିକ ଟାଇମ୍ ପର୍ଯ୍ୟନ୍ତ ଚକଟିବାକୁ ପଡ଼ିନଥାଏ। ଭଲସେ ବାନ୍ଧି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଚକଟିବା। ମନେ ରଖନ୍ତୁ, ବେଶୀ ଶୁଖିଲା କରିବେନି, ଟିକେ ଅଳ୍ପ ପାଣିଆ ହିଁ ପାଣିଆ ଥିବ ରଖିବେ, କାହିଁକି ନା ସୁଜି ମିଶିଛି ଏଥିରେ। କିଛି ସମୟ ରେଷ୍ଟ କଲା ପରେ ସୁଜି ଆଉ ଟିକେ ହାର୍ଡ଼ ହେଇଯାଇଥାଏ, ସେଥିପାଇଁ ଏହାକୁ ଅଳ୍ପ ଟିକେ ପାଣିଆ କରି ଚକଟିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଟିକି ଗୋଟେ do ବନେଇ ନେଇଛି। ଏହାକୁ ଆମେ 10ରୁ 15 ମିନିଟ୍ ଯାଏଁ ରେଷ୍ଟ କରିବା ପାଇଁ ଛାଡ଼ିବା। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଦେଉଛି କିଛି ଧଣିଆ ପତ୍ର, ତା ସହିତ ଦେଇଦେଉଛି କିଛି ପୋଦିନା ପତ୍ର, ଆଉ ତା ସହିତ ଦେଉଛି 2ଟି କଞ୍ଚା ଲଙ୍କା। ଏହାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏହାକୁ ଆମେ ଖଟା ପାଣିରେ ବ୍ୟବହାର କରିବା। ମୁଁ ଗୋଟେ ବାଉଲରେ କିଛି ତେନ୍ତୁଳିକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଏବେ ସେଥିରୁ ମଞ୍ଜି ବାହାର କରି ରସ ଗୁଡ଼ିକ କାଢ଼ି ଅଲଗା ଗୋଟେ ବାଉଲକୁ କାଢ଼ି ନେବା। ତେନ୍ତୁଳିର ରସ ସହିତ ଆମେ ଆଗରୁ ଯେଉଁ ବାଟିକି ନେଇଥିଲେ ଧଣିଆ ଆଉ ପୁଦିନାର ପେଷ୍ଟ, ତାକୁ ମିଶାଇ ଦେଉଛି। ତା ସହିତ ମୁଁ ଏଠି କିଛି ପାଣି ମିଶାଇ ନେଉଛି। ଆପଣଙ୍କୁ ଯେତିକି ଖଟା ପାଣି ଆବଶ୍ୟକ ସେତିକି ପାଣି ନେବେ। ତାପରେ ମୁଁ ଦେଇଦେଉଛି ବ୍ଲାକ୍ ସଲ୍ଟ, ତାପରେ ଦେଉଛି ହ୍ୱାଇଟ୍ ସଲ୍ଟ, ଆଉ ତାପରେ କିଛି ଧଣିଆ ପତ୍ର ଦେଇ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଏଥିରେ ଜଲଜିରା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆମର ଖଟା ପାଣି ରେଡ଼ି ହେଇଯାଇଛି। ଗୁପଚୁପ୍ ପାଇଁ ଆଳୁ ମସଲା ବନେଇବା ପାଇଁ ମୁଁ ଏଠି 2 ଗୋଟି ଆଳୁକୁ ସିଝାଇକି ନେଇଯାଇଛି। ସେଥିରେ ଦେଇଦେଉଛି କଟା ହୋଇଥିବା ପିଆଜ, ତା ସହିତ ଦେଇଦେଉଛି ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ, ଆଉ ତା ସହିତ ଦେଉଛି ଘର ତିଆରି ଶୁଖିଲା ଲଙ୍କା ଗୁଣ୍ଡ, ଆଉ ତା ସହିତ ଦେଉଛି ଜିରା ଗୁଣ୍ଡ। ତାପରେ ଦେଇଦେଉଛି କିଛି ଭାଜି ହୋଇଥିବା ବାଦାମ। ବାଦାମ ଏଥିରେ ବହୁତ ସୁନ୍ଦର ଟେଷ୍ଟ ଆଣିଥାଏ, ତେଣୁକରି ବାଦାମ ଦେବାକୁ ଜମା ବି ଭୁଲିବେନି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଗୁପଚୁପ୍ ପାଇଁ ଆଳୁ ମସଲା। ଡୋକୁ ଏଠି ଆମ ରେଷ୍ଟ ଦେବାର 15ରୁ 20 ମିନିଟ୍ ହେଇଯାଇଛି। ଏବେ ଆମେ ଏହାକୁ ଆଉ ଥରେ ଭଲ ଭାବରେ 2 ମିନିଟ୍ ପାଇଁ ଚକଟି ନେବା। ଯଦି ଆପଣଙ୍କୁ ଏଇ ଷ୍ଟେଜ୍ରେ ଏହା ଟିକେ ଅଧିକ ଟାଣ ଲାଗୁଛି, ତାହେଲେ ଜମା ବି ବ୍ୟସ୍ତ ହେବେନି। ଟାଣ ହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆମର ଗୁପଚୁପ୍ ବହୁତ ଭଲ ବନିବ। ଦେଖନ୍ତୁ, ମୁଁ ଏବେ ଏହାକୁ 4 କିମ୍ବା 5 ଭାଗରେ ଭାଗ କରି ନେଉଛି। ଆମେ ଏହାକୁ ରୁଟି ଠାରୁ ଟିକେ ଅଧିକ ବଡ଼ ସାଇଜ୍ର ବନେଇବା। ଆପଣ ଚାହିଁଲେ ଏହାକୁ ବହୁତ ଛୋଟ ଛୋଟ ଗୁଳା କରି ମଧ୍ୟ ଗୋଟେ ଗୋଟେ ପାନିପୁରି ବେଲି ପାରିବେ, କିନ୍ତୁ ମୁଁ ଯେହେତୁ ରୁଟି ସାଇଜ୍ର କରିଛି, ଏହାକୁ କାଟିକି ବନେଇବି। ଦେଖନ୍ତୁ, ମୁଁ ଏବେ କେମିତି ଏହାକୁ ବନାଉଛି। ପ୍ରଥମେ ମୁଁ ଏହାକୁ ରୁଟି ଭଳି ବେଲି ନେଉଛି। ଯେତିକି ଆପଣଙ୍କ ବେଲନା ବାଡ଼ିରେ ଧରିବ, ଆପଣ ସେଇ ଅନୁସାରେ do ବନେଇକି ନେବେ। ଏହାକୁ ବହୁତ ପତଳା ବନେଇବାର ଅଛି। ଦେଖନ୍ତୁ, ମୁଁ ଏଠି କେତେ ପତଳା ବେଲୁଛି। କେୟାରଫୁଲି ଏହାକୁ ବେଲିବେ, ଯେମିତିକି ସବୁ ଜାଗାରେ ଆପଣଙ୍କର ସମାନ ସେପ୍ରେ ରହିବ। କେଉଁଠି ମୋଟା କିମ୍ବା ପତଳା ଯେମିତି ନ ବନିଯାଏ, ତାହେଲେ ଆମର ଗୁପଚୁପ୍ ଜମା ବି ପରଫେକ୍ଟ ବନିବନି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଡବାର ଠିପି ନେଇଯାଇଛି। ତା ସାହାଯ୍ୟରେ ଏବେ ଏହାକୁ ଗୋଲ ଗୋଲ କରି କାଟି ନେଉଛି। ଗୁପଚୁପକୁ ରଖିବା ପାଇଁ ଆପଣ ଗୋଟେ କଟନର ଓଦା କପଡ଼ା ନେବେ। ତା ଉପରେ ଗୁପଚୁପ ଗୁଡ଼ିକ ରଖି ତା ଉପରେ ଆଉ ଗୋଟେ ଶୁଖିଲା କପଡ଼ାକୁ ଘୋଡ଼େଇ ରଖିବେ। ମନେ ରଖନ୍ତୁ, ଗୁପଚୁପର ଯେଉଁ ତଳ ପଟଟି ଆମର ଓଦା କପଡ଼ା ଉପରେ ଲାଗି ରହିଥିଲା, ସେଇ ଓଦା ପଟଟି ଯେମିତି ଆମେ କଢ଼ାରେ ପକାଇଲା ବେଳେ ତଳକୁ ପଡ଼ିକି ରହିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଛାଣିକି ମଧ୍ୟ ଦେଖାଉଛି। ତେଲକୁ ପୁରା ବହୁତ ଭଲ ଭାବରେ ଗରମ କରିବେ, ତାପରେ ଯାଇ ପୁରୀ ଗୁଡ଼ିକୁ ପକାଇବେ ତେଲରେ। ଦେଖନ୍ତୁ, ଏହାକୁ ଅଧିକ ପ୍ରେସ୍ କରିବେନି, ହାଲକା ହାଲକା ୟା ଉପରେ ତେଲ ଏମିତି ଛାଟି ଛାଟିକି ଛାଣିବେ। ଦେଖିବେ, ଆରାମସେ ଆପଣଙ୍କର ଗୁପଚୁପ ବହୁତ ଭଲ ଭାବରେ ଫୁଲିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏଠି ସବୁତକ ଗୁପଚୁପକୁ ଛାଣି ନେଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଆପଣ ଦେଖନ୍ତୁ ଏହା କେତେ କ୍ରିପ୍ସି ଆଉ କେତେ କୁରମୁରା ବନିଛି। ଆପଣ ଯଦି ମୋର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରିବେ, ତାହେଲେ ଏମିତି ଆପଣ ମଧ୍ୟ ପରଫେକ୍ଟ ଗୁପଚୁପ ବନେଇ ପାରିବେ। ତାପରେ ଦେଖନ୍ତୁ, ଏଠି ମୋର ସବୁ ଜିନିଷ ରେଡ଼ି ହେଇ ରହିଛି। ଏବେ ମୁଁ ଆପଣଙ୍କୁ ଗୋଟେ ବନେଇକି ଦେଖାଉଛି। ଦେଖନ୍ତୁ, ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ପୁରା ମାର୍କେଟ ପରି ଟେଷ୍ଟ ସେମ୍ ରହିବ, ଆଉ ମାର୍କେଟରେ ଯେମିତିକା ପରଫେକ୍ଟ ଗୁପଚୁପ ମିଳେ, ସେମିତିକା ହିଁ ପୁରା ବନିବ। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ମୋ ଭିଡ଼ିଓଟିକି ସେୟାର କରନ୍ତୁ, ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ରେସିପି ସହିତ। ରହିଲି, ନମସ୍କାର।